ମୋର ଗୁରୁ ମୋର ବଡ଼ ଭାଇ ମୋର ମାର୍ଗଦର୍ଶକ ମୋତେ ଯିଏ ରାଷ୍ଟ୍ରବାଦର ସାମାଜିକ ଜୀବନର ପ୍ରାଇମେରୀ ପାଠ ପଢ଼ାଇଥିଲେ ସିଏ ହେଲେ ଶ୍ରୀ ରୁଦ୍ରନାରାୟଣ ପାଣି। ରୁଦ୍ରନାରାୟଣ ପାଣିଙ୍କର ନୋମିନେସନ୍ ଦେବା ଅବସରରେ ମୁଁ ଆଜି ଆସିଥିଲି ତାଙ୍କ ସାଙ୍ଗରେ ଯୋଗ ଦେବା ପାଇଁ ସାଥ ଦେବା ପାଇଁ। ରୁଦ୍ର ଭାଇ ଜଣେ ଆମାୟିକ ନେତା, ଆମର ସରଳ ନେତା, ଲୋକଙ୍କର ନେତା, ଗରିବଙ୍କର ନେତା। ସିଏ ଢେଙ୍କାନାଳ ଲୋକସଭାରେ ଏଥର ଭାରତୀୟ ଜନତା ପାର୍ଟି ଜିତିବା ସୁନିଶ୍ଚିତ। ଆମେ ଏଠି 7ଟି ଯାକ ବିଧାନସଭା ବି ଜିତିବୁ। ଓଡ଼ିଶାରେ ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନମତ ଦେଖାଦେବା ଆରମ୍ଭ କଲାଣି। ଏଠି ମୌଳିକ ସୁବିଧାଗୁଡ଼ିକ ବିଗତ 24 ବର୍ଷରେ ଏଠିକାର ସ୍ଥାନୀୟ ସରକାର ଉପଲବ୍ଧ କରାଇପାରିନି। ଗତ 10 ବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନେକ ବିକାଶ କାମ ହେବାର ବିଶ୍ୱସନୀୟତା ଆଜି ବନିସାରିଛି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଦେଶର ଜନତା ଅଛନ୍ତି, ବିଶେଷ କରିକି ଓଡ଼ିଶାର ଜନତା ପୁରା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ ମନ ବନିସାରିଛନ୍ତି। ରୁଦ୍ର ଭାଇ ପାର୍ଲାମେଣ୍ଟକୁ ଗଲେ ଇଏ ସମସ୍ୟା ବହୁଳ ଢେଙ୍କାନାଳ ଲୋକସଭାର ପ୍ରସଙ୍ଗଗୁଡ଼ିକ, ଗରିବ ଲୋକମାନଙ୍କର କଥା, ଶ୍ରମିକର କଥା, ଚାଷୀର କଥା, ପଛୁଆ ବର୍ଗ ଲୋକଙ୍କର କଥା, କ୍ଷତିଗ୍ରସ୍ତ ପ୍ରଜାମାନଙ୍କର କଥା, ଏସବୁ କଥା ପାର୍ଲାମେଣ୍ଟରେ ଉଠାଇବେ। ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ହେବେ ସିଏ ରୁଦ୍ରନାରାୟଣ ପାଣିଙ୍କୁ ବ୍ୟକ୍ତିଗତ ଭାବେ ଆଦର କରନ୍ତି, ସ୍ନେହ କରନ୍ତି ଆଉ ଅତ୍ୟନ୍ତ ଭଲ ପାଆନ୍ତି। ରୁଦ୍ର ଭାଇ ଏଠି ଜିତିଲେ ମୁଁ ତ ଢେଙ୍କାନାଳର ଦାୟିତ୍ୱ ମୋ ଉପରେ ରହିବ ହିଁ ରହିବ। ମୁଁ ରୁଦ୍ର ଭାଇଙ୍କ ସାଙ୍ଗରେ ମିଶିକି ଢେଙ୍କାନାଳ ଅଞ୍ଚଳର ଯୁବକମାନଙ୍କର ଆକାଂକ୍ଷାକୁ ପୂରା କରିବା, ମାଆମାନଙ୍କର ସଶକ୍ତିକରଣ ଆହୁରି ଉପରକୁ ନେବା, ଗୁରୁଜନମାନଙ୍କର ସେବା ଆହୁରି ଭଲରେ କରିବା, ଏ ଅଞ୍ଚଳର ରୋଜଗାର ଅର୍ଥନୀତି ସମ୍ପନ୍ନତା ବଢ଼ୁ ଏ ପାଇଁ ଯୋଜନାଗୁଡ଼ିକ ଢେଙ୍କାନାଳ ପର୍ଯ୍ୟନ୍ତ ଆଣିବା ଦାୟିତ୍ୱ ଆମର ରହିବ। ମୁଁ ଆଜିର ଅବସରରେ ଢେଙ୍କାନାଳର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଆଜିର ନୋମିନେସନ୍ ଭର୍ତ୍ତି ଅବସରରେ, ଯେ ଆମେ ଏଇଠି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନେଇବା। ଏଠି ଆମ ଦଳର ବିଧାନସଭାର ପ୍ରାର୍ଥୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆମର କାମାକ୍ଷାନଗର ପ୍ରାର୍ଥୀ ଶ୍ରୀ ଶତ୍ରୁଘ୍ନ ଜେନା, ଆମର ପରଜଙ୍ଗର ପ୍ରାର୍ଥୀ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୁଳର ପ୍ରାର୍ଥୀ ଆମର ବିଧାୟିକା ସୀମାରାଣୀ ନାୟକ, ତାଳଚେରର ବିଧାୟକ ପ୍ରାର୍ଥୀ ଭାଇ କାଳନ୍ଦୀ ସାମଲ, ଅନୁଗୁଳର ବିଧାୟକ ପ୍ରାର୍ଥୀ ଭାଇ ପ୍ରତାପ ପ୍ରଧାନ, ଆଉ ପାଲହଡ଼ର ବିଧାୟକ ପ୍ରାର୍ଥୀ ଶ୍ରୀ ଅଶୋକ ମହାନ୍ତି। 7 ଜଣ ଲୋକ ଆମର ଭଲ କାର୍ଯ୍ୟକର୍ତ୍ତା, ଭଲ ସାମାଜିକ ବ୍ୟକ୍ତିତ୍ୱ ଏଠି ନିର୍ବାଚନ ଲଢ଼ୁଛନ୍ତି। ଏଇଠି ଗୋଟେ ବିଶେଷ ଲକ୍ଷଣ ଦେଖାଯାଉଛି ନିର୍ବାଚନରେ, ଓଡ଼ିଶାରେ ପରିବର୍ତ୍ତନ ସହ ଏଠି ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଅଛନ୍ତି ସବୁ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ, ଲୋକ ବିରୋଧୀ ଶକ୍ତିକୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଠିଆ କରିଛି। ଏଇଥର ଲଢ଼େଇ ଲୋକବଳ ଆଉ ଧନବଳ ଭିତରେ ହେଉଛି, ମୋର ପୁରା ବିଶ୍ୱାସ ଲୋକବଳର ହିଁ ବିଜୟ ହେବ। ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଏ କଥାକୁ, ଭିଜନ ତ ପ୍ରଧାନମନ୍ତ୍ରୀ ଦେଲେ 3 ଦିନ ତଳେ, ଗୃହ ହରେଇଲେ, ଏ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା କାହିଁକି ବିକାଶର ସବୁ ପରିଭାଷାରେ ପଛରେ ଅଛି। ଏଠିକାର ଗାଁରେ ପିଇବା ପାଣି ନାହିଁ, ଏଠିକାର ଜମିରେ ଜଳସେଚନ ନାହିଁ, ଏଠିକାର ସ୍କୁଲ ଗୁଡ଼ିକରେ ତାଲା ପଡ଼ିଛି, ସ୍କୁଲ ବନ୍ଦ ହୋଇଯାଉଛି, ଶିକ୍ଷକ ନାହାନ୍ତି, ପିଲାମାନେ ସ୍କୁଲ ଛାଡ଼ିକି ଚାଲି ଯାଉଛନ୍ତି, ସରକାରୀ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ପଦବୀ ଖାଲି ଅଛି, ଢେଙ୍କାନାଳ ସଦର ମହକୁମାରେ ଯେତିକି ସାଙ୍କ୍ସନ୍ ପୋଷ୍ଟ ଅଛି ସେତିକି ଡକ୍ଟର ଆଜି ନାହାନ୍ତି ନା, ଆପଣମାନେ ହିଁ ଦେଖାଉଛନ୍ତି। ଏଠିକାର ଯୁବକ ଘର ଛାଡ଼ିକି ବାହାରକୁ ଯାଉଛି କାମଧନ୍ଦା ପାଇଁ, ଏଗୁଡ଼ିକ କାହିଁକି ଏ ପ୍ରକାର ଅବସ୍ଥା ହେଲା? 24 ବର୍ଷର ଶାସନ ରହିଲା ପରେ ଯିଏ ପାଣି ମୁନ୍ଦେ ବି ଦେଇପାରେ ନାହିଁ ତାକୁ ଶାସନ କୁହାଯିବ ନା ତାଙ୍କୁ ଆଲିବାବା 40 ଚୋର କୁହାଯିବ? ଏ ଓଡ଼ିଶାକୁ ଦଳେ ଲୋକ ଲୁଟିବାର ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶା ବିରୋଧୀ ମନୋବୃତ୍ତି ରଖିଛନ୍ତି। 4.5 କୋଟି ଓଡ଼ିଆଙ୍କ ଭିତରେ ନବୀନ ବାବୁଙ୍କୁ କେହି ଜଣେ ଉତ୍ତରାଧିକାରୀ ମିଳିଲେନି, ଅବଶ୍ୟ ନବୀନ ବାବୁ ଏପର୍ଯ୍ୟନ୍ତ ଉତ୍ତରାଧିକାରୀ କହିନାହାନ୍ତି। ଜଣେ କିଏ ବାହାରିଆ ଲୋକ ପଛ ଦରବାଜାରେ ପଶି ଆସିକି କହୁଛି ଯେ ମୁଁ ଓଡ଼ିଶାର ଉତ୍ତରାଧିକାରୀ, ଏଇଟା ପ୍ରସଙ୍ଗ ଆଜି ଏଗୁଡ଼ିକ ପ୍ରଧାନମନ୍ତ୍ରୀ ନିଜେ ଉଲ୍ଲେଖ କରିଛନ୍ତି, ଏହାର ଜବାବ ଓଡ଼ିଶା ଲୋକ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।